କ'ଣ ଆପଣମାନେ ଏମିତି କେବେ କରି ଖାଇଛନ୍ତି? ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ଜୁତିଆ ଓଷା ବାସି, ମାନେ ଘାଣ୍ଟିଆ ବାସି ଯେଉଁ ମୁଗ ଆଉ ବୁଟ ବଳିଥିବ, ସକାଳୁ ସକାଳୁ ପିଆଜ, କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର ଆଉ ଜିରା, ସୋରିଷ ତେଲ ପକାଇ ଟିକେ ପିଆଜଟାକୁ ଭାଜି, ଦେଖନ୍ତୁ, ମୁଗ ଆଉ ଗଜା ବୁଟ ଆଉ ଗଜା ମୁଗ ଯେଉଁ ବଳିଥିବ, ଏମିତି ଗୋଟେ ପାଗ ଯୋଗ କରି ତାକୁ ଟିକେ ବୁଟ ଫାଷ୍ଟ ପକାଇଦେବେ। ସେ ଅଳ୍ପ ସିଝିଗଲା ପରେ ମୁଗ ପକାଇଦେବେ। ଏମିତି କରି ଖାଇବେ ନା, ବହୁତ ଭଲ ଲାଗିବ। ଆମ ଘରେ ତ ସମସ୍ତେ ଏମିତି ଭଲ ପାଆନ୍ତି, ତ ମୁଁ ଟିକେ ଅଧିକ କରି ବତୁରେଇ ଦେଇଥାଏ, ତାକୁ ଗଜା କରିକି ରଖିଦେଇଥାଏ, କାରଣ ସମସ୍ତେ ଟିକେ ଏମିତି ଭଲ ପାଆନ୍ତି ନା, ସେଥିପାଇଁ ସମସ୍ତଙ୍କ ପାଇଁ ବନେଇଦିଏ। ସକାଳୁ ସକାଳୁ ଆଗ ମୁଁ ବନେଇଦେଲି। ଦେଖନ୍ତୁ, ମୋତେ ତ କଞ୍ଚା ଖାଇବାକୁ ଭଲ ଲାଗେ। ତାଙ୍କ ପାଇଁ ସବୁ ଭଜା କରିଦିଏ। ଆଉ ମୋତେ କଞ୍ଚା ଭଲ ଟେଷ୍ଟ ଲାଗେ। ତାପରେ ସମସ୍ତଙ୍କ ପାଇଁ ବନେଇଦେଲି। ତାପରେ ପ୍ଲେଟ୍ରେ ବାଢ଼ିଦେଲି, ଯେହେତୁ ମୋ ଝିଅ ଖାଇକିରି, ଏଇଆକୁ ଖାଇକି ସ୍କୁଲ ଯିବ। ତାପରେ ମୋ ଶାଶୁ, ଶ୍ୱଶୁର, ସେ ସମସ୍ତେ ଖାଇବେ। ସେଥିପାଇଁ ସମସ୍ତଙ୍କ ପାଇଁ ପ୍ଲେଟ୍ରେ ବାଢ଼ିଦେଲି। ତାପରେ ସେମାନେ କେହି ଲେମ୍ବୁ ଚିପୁଡ଼ିକିରି ଖାଇବାକୁ ମନା କଲେ। ତାପରେ କିନ୍ତୁ ଲେମ୍ବୁ ଚିପୁଡ଼ି ଖାଇଲେ ବହୁତ ଭଲ ଲାଗେ। ତ ସେମାନେ କହିଲେ, ନା, ଆମେ ଲେମ୍ବୁ ଖାଇବୁନି। ତ ମୋ ଝିଅ ପାଇଁ ଏକା ଖାଲି ଟିକେ ଲେମ୍ବୁ ଚିପୁଡ଼ି ଦେଲି। ଏମିତି ଭାଜିଦେବେ। ଦେଖନ୍ତୁ, ଏଇଟା ହେଉଛି ଘାଣ୍ଟ ବାସି, ଯେଉଁ ବୁଟ ମୁଗ ବଳିଥିବ, ପାଗ ଯୋଗ କରି ଖାଇଲେ ବଢ଼ିଆ ଲାଗିବ। ରହିଲି, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।